पुण्य प्राची तट पुराणर अरुंधति नगर रे पूजा पाउछंती आराध्य दिय माधव जय नंद मुकुंद नंद गोविंद राधे गोपाल। 1300 शताब्दी रे गंगवंशर राजा नरसिंह देव एही मंदिर निर्माण करिथिले। ठाकुरंक नारे एठा अंचलर ना माधव होइछि। दिने नियाली लता कुंजरे पूजा पाउथिले ठाकुर। आजि बि दुर्गा माधव जुगल अंगरे एठारे विराजमान। माधव हे माधव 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 हे माधव। पूजा पाउथिबा शंख चक्र गदा पद्मधारी दुर्गा मूर्ति अत्यंत लावण्य कांतिमय। रथयात्रा व्यतीत श्रीक्षेत्र अनुरूप बहु परंपरा एठारे अनुसृत हेउछि। लोके विश्वासरे कहंती एहा महाप्रभु श्रीजगन्नाथंक मामु घर। ଏ ସ୍ଥାନୀୟ ମାନେ 50 କିଲୋମିଟର ଭିତରେ ପଚାରନ୍ତୁ ଏବଂ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସେବକମାନଙ୍କୁ ପଚାରନ୍ତୁ, ସେ ବି ମଧ୍ୟ କହିବେ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ମାଧବ। ସେଇଥିପାଇଁ ଏହା ବୋଧେ ଆମେ ଜନ୍ମରୁ ଶୁଣି ଆସିଛୁ, ଆମ ବାପାମାନେ କହୁଛନ୍ତି, ଆମ ବାପାଙ୍କର ଅଜାମାନେ ନେଇକରି ଯାଉଥିଲେ ପ୍ରଥମାଷ୍ଟମୀ ଭାର ବୋଲି, ତାଙ୍କଠାରୁ ବାପାଙ୍କ ମାନଙ୍କଠାରୁ ଆମେ ଶୁଣିଛୁ। ମାର୍ଗଶୀର ମାସ ଅଷ୍ଟମୀ ତିଥିରେ ଏହି ପୀଠରେ ପଢ଼ୁଆ ଅଷ୍ଟମୀ ପାଳିତ ହୁଏ। ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଢ଼ୁଆ ପାଇଁ ଅଷ୍ଟମୀ ଭାର ଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଛି। ପୁରୀ ଜିଲ୍ଲା, କଟକ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ଯେକୌଣସି ଲୋକକୁ ଆପଣ ପଚାରିବେ, ସମସ୍ତେ ଅକୁଣ୍ଠ ଚିତ୍ତରେ ବିନା ଦ୍ୱିଧାରେ କହିବେ ଯେ ଶ୍ରୀ ମାଧବଙ୍କ ମାଧବ ହେଉଛି ଜଗନ୍ନାଥଙ୍କର ମାମୁଁ ଘର, ମାଧବ ହେଉଛି ଜଗନ୍ନାଥଙ୍କ ମାମୁଁ ଘର। ତେଣୁ ଏଇ ପ୍ରଥାଟି ଯେଉଁ ଚଳିଥିଲା, ବର୍ତ୍ତମାନ ମଝିରେ କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି, ଯଥା ବୈଦେଶିକ ଆକ୍ରମଣ କିମ୍ବା ଯବନମାନଙ୍କର ଆକ୍ରମଣ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ। ସେତେବେଳେ ସମୟରେ ନଦୀ ପଥରେ ଲୋକମାନେ ଯିବା ଆସିବା କରୁଥିଲେ, ସମସ୍ତେ ବିଭିନ୍ନ ବାଟରେ, ଏତେ ବନ୍ଧ ବାଡ଼ କିମ୍ବା ପୋଲ ନଥିଲା। ତେଣୁ ଏମିତି ଅସୁବିଧା ବନ୍ୟା ବାତ୍ୟା କିଛି ହୋଇଯାଇଛି, ଯେଉଁଥିରେ ଲୋକମାନେ ଏମିତି ବେଳେ ଏ ପ୍ରଥାଟା କାଳକ୍ରମେ ବନ୍ଦ ହୋଇଯାଇଥିଲା। ପତିତ ପାବନ ନା କେଡ଼େ ସୁନ୍ଦର ମହୋଦଧି ଘୋଷେ ଗର୍ଜି କିରତି ଯାର, ପତିତ ପାବନ ନା କେଡ଼େ ସୁନ୍ଦର ବୈକୁଣ୍ଠ ରଚି ମୋତେ ଲୀଳା କରୁଛି ଗୋପତେ, ଅଭିନୟ ସାଥୀ ଧରି ଯୁଗେ ଯୁଗେ ଅବତରି ଧ୍ୱଂସ ପରେ ରଚନାର ଦିଏ ମନ୍ତର, ପତିତ ପାବନ ନା କେଡ଼ି ସୁନ୍ଦର। ଭଗବାନ ମାନବ ଲୀଳା କରିବା ପାଇଁ ଆସି ଏଠି କେତେ ବନ୍ଧୁବାନ୍ଧବ ସମ୍ପର୍କ ଯୋଡ଼ି ଭକ୍ତମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଭିଷ୍ଟ ପୂରଣ କରିବା ପାଇଁ କାହାକୁ ମାମୁଁ ଡାକିଛନ୍ତି, କେହି ତାଙ୍କୁ ପୁଅ ଡାକିଛନ୍ତି, କାହାର ବାପା ହୋଇଛନ୍ତି, କାହାର ପୁଅ ହୋଇଛନ୍ତି, କେଉଁଠି ମାଉସୀ କରିଛନ୍ତି, କେଉଁଠି ନାନୀ ଗୁଞ୍ଜର ଅପା, ଏଇଭଳି ଭାବରେ ଯେଉଁ ମାନବ ଲୀଳା ତାର ପ୍ରବର୍ତ୍ତନ କରାହେଇଥିଲା ଭଗବାନ ଠାକୁର ଜଗନ୍ନାଥ ଜଗତପତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେହି ପରମ୍ପରା ମାଧବ ମାଧବାନନ୍ଦ ଯେଉଁ ମାଧବ ଗାଁରେ ଅବସ୍ଥିତ, ତା'ର 50 କିଲୋମିଟର ଚୌବେଦି ଭିତରେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥଙ୍କର ମାମୁଁ ଘର। ଇଏ ମାମୁଁ ଘରୁ ବହୁତ ପୂର୍ବାଷ୍ଟମୀ ଦିନ ଭାରତର ସବୁ ଯାଉଥିଲା କାଳକ୍ରମେ, ଅଛି ଶକ୍ତି ବତ୍ସ କାହାର ଜଗତ ନିୟତିକୁ ନେବ ନିଜ ଇଚ୍ଛା ମୋତେ, କାଳସ୍ୟ କୁଟିଳା ଗତି, କାଳର କରାଳ ଗର୍ଭରେ
जागतिक प्रलय होइछि, प्राकृतिक प्रलय होइछि, किछि कोन अघटन घटन घटि जाउछि, अघटन घटन पटि सीमा जगत जननीकर इच्छा ये संस्था बंद हो जाइथला मझिरे किछि दिन धरि करि। ए जो संस्कृति ए जो आर अखंडता रक्षा करिया पई आज श्रद्धालु भक्त मान एकजुट होइ करि पुनि पुनर्वर्तन करबा पई ताको लागिछन्ति। ए जो पुरातन प्रथा जगन्नाथंकर मामुघर नियाली माधव आज्ञा, ये अंचल को नियाली माधव कहले जणाए माधव, ये अंचल ना माधव काही ना माधव ही जगन्नाथंकर मामुघर बोली सारा संसार रे परिचित, ए अंचल नुहे। आपण जुआडे जाई कि सुनिबे माधव होची जगन्नाथंकर मामुघर, ए कथा माने करने करने लोकमुखे माने श्रुति काव्य जो कथा कुहा जाए माने तुंडवाइद सहस्रकोश, सहस्रकोश रे जदि आपण देखिबे ताले माधव को जगन्नाथंकर मामुघर बोली प्रतिपादन करा जायछि। अनेक लिखनी मुनरे भी कहिछन्ति जे जगन्नाथ होउछन्ति जगन्नाथ मामुघर होउछि माधव। मुगल पीरियड रु जेतेबेले ठाकुर केतेबेले खुर्दागडे रहिछन्ति केतेबेले कुजंगगडे रहिछन्ति ठाकुर अनुपस्थिति जोगु ये काम बन्द हो जाइथिला एवं आज से चाहिछि ता काम को पुनर्बार आरंभ करबा पई एवं आरंभ से करूछि। सेवक माने महाप्रभु को उद्देश्य रे एठारे स्वतंत्र भावे पूजा बढ़ाई थांती। ଏଠି ମାଧବାନନ୍ଦ ଜୀଙ୍କର ପ୍ରଥମାଷ୍ଟମୀ ବନ୍ଦ ହୋଇଯାଇଛି, ସତ ବହୁତ ଦିନ ହେଲାଣି ପୁରୀକି ଯିବା ବନ୍ଦ ହୋଇଯାଇଛି, କିନ୍ତୁ ଆମର ଏଠି ପ୍ରଥମାଷ୍ଟମୀ ପାଳିତ କରାଯାଏ। ସେଇ ପ୍ରଥମାଷ୍ଟମୀ ଦିନ ଆମର ହଳଦୀପତ୍ରରେ ପିଠା ତିଆରି ହୋଇ ଶ୍ରୀଜୀଉଙ୍କୁ ଉତ୍ସର୍ଗ କରାଯାଏ, କିନ୍ତୁ ଯିବାଟା ବନ୍ଦ ହୋଇଯାଇଛି କିନ୍ତୁ ଉତ୍ସର୍ଗ ବନ୍ଦ ହୋଇନି। ଆମ ପିଠାପଣା ଯାହା ହୁଏ ସବୁ ଉତ୍ସର୍ଗ କରାହୁଏ ସେ ଜଗନ୍ନାଥଜୀଉଙ୍କୁ। ଏଠି ମାଧବାନନ୍ଦ ପାଖରେ ମଧ୍ୟ ଭୋଗ ଲାଗି କରାଯାଏ କିନ୍ତୁ ପାଳନ କରାଯାଏ, କିନ୍ତୁ ନବବସ୍ତ୍ର ଯାଇନି। ଆମେ ମାଧବାନନ୍ଦଙ୍କ ମାର୍ଫଦାର ଆମର ଦୌଣ୍ଡ ସେ କୋଠ ମଠ ନରସିଂହଦେବ ଗୋସ୍ୱାମୀ ମନ୍ଦିର ପୁର ଆମ ତ ଜଗନ୍ନାଥ ମହାପ୍ରଭୁ ସେଇ ତାପରେ କ'ଣ ଅଛନ୍ତି ବନ୍ଦ ହୋଇଯାଇଛି। ଏ ଯେଉଁ ଠାକୁରଙ୍କର ଯେଉଁ ବଡ଼ୁଆଷ୍ଟମୀ ଭାର ଆମେ ଜେଜେମାନଙ୍କ ଅଜାମାନଙ୍କୁ ସବୁ ଶୁଣିଥିଲୁ ବାପାଙ୍କଠୁ, କିନ୍ତୁ ଏ ଜିନିଷ ଆମେ ଆଉ ଦେଖିନଥିଲୁ। ଆମକୁ 60 ବର୍ଷ ହେଲାଣି କିନ୍ତୁ ଏଇ ଯେ କାଳକ୍ରମେ ବନ୍ଦ ହୋଇଯାଇଥିଲା ଏଇଟା ପୁଣି ପୁନରୁଦ୍ଧାର ଏଇଟା କାଳେ ପରମ୍ପରା ଚାଲିବ ବୋଲି ଆମର ବହୁତ ଆଶା ଅଛି। ଏବେ ଏହି ସମ୍ପର୍କ ଅଧିକ ନିବିଡ଼ ହେବାକୁ ଯାଉଛି। ପ୍ରତ୍ୟହ ମାଧବ ପୀଠରୁ ଅବଢ଼ା ବାହାରେ ଗୀତଗୋବିନ୍ଦ ପଢ଼ା ହୁଏ। ଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି ଦିନମଣି ମଣ୍ଡଳ ମଣ୍ଡନ ଭବ ଖୁଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରି ଠାକୁରଙ୍କ ସେବାରେ ନିୟୋଜିତ ଅଛନ୍ତି ଛତିଶା ନିଯୋଗ। ଷୋଡ଼ଶ ଉପଚାରରେ ପୂଜା କରାଯାଏ ଠାକୁରଙ୍କୁ। କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ପ୍ରଭୁଙ୍କ ପ୍ରସିଦ୍ଧି ଚାରିଆଡ଼କୁ ବ୍ୟାପିଛି। କିମ୍ବଦନ୍ତୀରୁ ଜଣାଯାଏ ପୂର୍ବରୁ ରଥଯାତ୍ରାକୁ ମଧ୍ୟ ପ୍ରଥମ ନିମନ୍ତ୍ରଣ ମାଧବ ପୀଠକୁ ଯାଉଥିଲା। ଏହି ନିମନ୍ତ୍ରଣ ରକ୍ଷା କରି ମାଧବ ପ୍ରତିମା ଶ୍ରୀକ୍ଷେତ୍ର ବିଜୟ କରୁଥିଲେ। ସୁରକୂଳ କେଳି ନିଦାନ ଜୟ ଜୟ ଦେବ।
ବହୁ ବର୍ଷ ଧରି ଏସବୁ ସମ୍ପର୍କ ତୁଟି ଯାଇଛି। ତଥାପି ଲୋକବିଶ୍ୱାସରେ ମାଧବ ପୀଠ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ଭାବେ ସାରା ପ୍ରାଚୀ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛି।